ନାହିଁ କି ଅଛି କଣ ନାହିଁ କି ଅଛି ଏ ଦିନ 12ଟା ବେଳେ କବାଟ ବନ୍ଦ କରି ଅଛି ଯେ କିଛି ନା ମାଷ୍ଟର କାହିଁକି ନା କନ୍ୟାକୁ ମୁଁ ଟେଷ୍ଟ କରୁଥିଲି କାହିଁକି ନା ସେ ମା ହିଁ ପାରିବନି। ଆଚ୍ଛା କଣ ପିମ୍ପୁଡ଼ି ପରିସା ଆଣିଲୁ ନାହିଁ? ମତେ ବଢିଆ ବୋକା ବନେଇ ଦେଲ। ମୁଁ ଯାହାକୁ ମାଗିଲି ସିଏ ମତେ ପାଗଳ ବୋଲି କହିଲେ ଆଉ କୁକୁର ମାନେ ବି ମତେ ଗୋଡେଇ ଗୋଡେଇ ମୋ ପ୍ୟାଣ୍ଟ ଚିରି ଦେଲେ ଭଲକୁ ଦେଖୁନାହାନ୍ତି। ଏ ବାବା ମୁଁ ଗଲା ବେଳେ ତ ତମ ପୁରା ଜଟଟା ପୁରା ସମାନ ଥିଲା ଏବେ କେମିତି ଉଲଟା ପୁଲଟା ହେଇଯାଇଛି। ରହ ରହ ମୁଁ ଟିକେ ସମାନ କରିଦିଏ ଆଉ। ମୂର୍ଖ ବାବାକୁ ଛୁଇଁଲେ ଭସ୍ମ ହୋଇଯିବ। ଯାହା ହେବାର ହଉ ଆଜି ମୁଁ ଛୁଇଁକି ଦେଖିବି ମାନେ ଦେଖିବି। ହଁ ଏ ବାବାର ତ ଗଣ୍ଡି ମୁଣ୍ଡ ପୁରା ଅଲଗା ହେଇଗଲା ରେ। ଇଲା ଏ ବେଙ୍ଗ ବାବା ଗଲା କୁଆଡେ? ମୁଁ ଜାଣିଛି କି ହଉ ହଉ ତୁ ଟିକେ ସାଇଡ ରେ ଥା। ଆବେ ଗଣ୍ଡା ତୁ ଆରେ ଭାଇ ନଷ୍ଟ ଭାଇ କଣ ବେ ନଷ୍ଟ ଭାଇ ରେ କଣ ବେ କହୁନୁ? କବାଟ ଖୋଲା ଥିଲା ଭିତରେ ପଶି ଆସିଲି ଆଉ। তো বাবার ঘরে দিবে ডাইরেক্ট পশিবু শলা এটা মন্দিরে ওই ভাবিলি না কোন আসে ঘন্টি মারি ভার যাবু শলা মাটি মুন্ডা শলা গাই মুন্ডা আবে শলা আজ ততে 15 খন্ড ন করছি 15 খন্ড ন করছি তাহলে মতে দেখিবু ছাড়িবে নিবে দেখিবাবে কাবাডি কেটে আছে দেখিবাবে। শলা মু ততে এমিতি মারিবি পেন্টরে হগি ଯିବୁ বে। ନଷ୍ଟ ଭାଇ ସେ ହେଉଛି ମୋ ପୁରୁଷ ସାଙ୍ଗ ଲୋ। ଆଲୋ ବେଗ ଆସୁଛି ଲୋ। ଦଣ୍ଡ ଭାଇ ରୁହ ମୁଁ ବି ତୁମ ସହିତ ଆସିବି। ବିଜୟ ବେଡ଼ା ଦଣ୍ଡା ଭାଇ ମୁଁ ବି ଆସିବି। ଚୁପ୍ ଶାଳି ଆଉ ତତେ ନା ଧରିବୁ ତ ଜିଭ କାଟିଦେବି ବୁଝିଲୁ ତ ଆଉ ତତେ ନା